ଗ୍ରହରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ, ଯାହାଫଳରେ ଏହି ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ଅନେକ ଶୁଭ ଫଳ। ତ ଆଜି ଆମେ ଏପରି ପାଞ୍ଚଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁ ରାଶିମାନଙ୍କର ଜାତକରେ ଲେଖା ହୋଇଛି ରାଜଯୋଗ, ଏମାନଙ୍କ ଜୀବନରେ ବହୁତ ହିଁ ଖୁସିର ସମୟ ଆସିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ବିଦ୍ୱାନଙ୍କ କଥା ମାନିବା ତ ମନୁଷ୍ୟ ଜୀବନରେ ତାଙ୍କ ଗ୍ରହର ଚଳନର ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନର କାରଣରୁ ହିଁ ମନୁଷ୍ୟଙ୍କ ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଏହା ହିଁ କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମାଜରେ ରାଶିଚକ୍ରକୁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ କିଛି ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଅଚାନକ ଭାବରେ ହିଁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିଯିବ ଏବଂ ତାଙ୍କୁ ନୂଆ ନୂଆ ଖୁସିର ଖବର ବି ଶୁଣିବାକୁ ମିଳିବ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆସିବାକୁ ଥିବା ସମୟରେ ବଦଳିବାକୁ ଯାଉଛି। ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟା ମାନଙ୍କରେ ଘେରି ହୋଇ ରହୁଥିଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ, ଯିଏ ଆପଣଙ୍କୁ ସଠିକ ଦିଗ ମଧ୍ୟ ଦେଖାଇବେ। ବେପାରୀମାନଙ୍କ ପାଇଁ ଏହି ସମୟ ଅତ୍ୟଧିକ ଶୁଭ ରହିବାର ଅଛି, ଧନର ବର୍ଷା ହେବାକୁ ଲାଗିବ। ଦ୍ୱିତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ବି ଏହି ରାଜଯୋଗ ଶୁଭ ଫଳ ପ୍ରଦାନ କରିବାର ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା ତାହା ଦୂର ହୋଇଯିବ। ଏହି ସମୟରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହୋଇପାରେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ବି ମିଳିବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନ ଲାଭର ବି ଯୋଗ ବନୁଅଛି। ତୃତୀୟ ରାଶି ରହିଛି ବିଛା ରାଶି। ଏହି ରାଜଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁବ୍ ଭଲ ରହିବାର ଅଛି। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ, ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତ ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ତ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିତ ମିଳିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ଚାକିରି ଏବଂ ବ୍ୟାପାରୀ ଦୁହିଁଙ୍କୁ ଲାଭ ମିଳିବାର ଅଛି, ଦୁହିଁଙ୍କୁ ଧନ ଲାଭର ଯୋଗ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନର ଅପେକ୍ଷାରେ ରହିଛନ୍ତି ତ ଏହି ସମୟରେ ଆପଣଙ୍କୁ ଏହା ପ୍ରାପ୍ତ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କର ମାର୍ଗଦର୍ଶନ ପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ଚତୁର୍ଥରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ସବୁଠାରୁ ବଡ଼ ଲାଭ ଧନରେ ହେବ। ବ୍ୟାପାରୀମାନଙ୍କୁ ବ୍ୟାପାରୀ କ୍ଷେତ୍ରରେ ଅଧିକ ଧନ ଲାଭ ହୋଇପାରେ। ଏହି ଯୋଗର ପ୍ରଭାବରେ ଆପଣଙ୍କର ଜୀବନରେ ଯାହା ବି ଧନଜନିତ ସମସ୍ୟା ରହିଥିଲା ତାହା ଅତି ଶୀଘ୍ର ହିଁ ଦୂର ହୋଇଯିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବାକୁ ଲାଗିବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ପଞ୍ଚମରେ ରହିଛି କୁମ୍ଭ ରାଶି। ଆପଣଙ୍କର ସମୟ ଆଗକୁ ବହୁତ ଶୁଭ ଫଳଦାୟକ ରହିବାର ଅଛି। କୋର୍ଟ କଚେରୀ ବିଷୟରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟାପାରୀମାନଙ୍କୁ ଲାଭ ମିଳିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ମଧ୍ୟ ହୋଇପାରେ। ଏହି ସମୟରେ ଆପଣ କୌଣସି ଆବଶ୍ୟକତା ଠାରୁ ବ୍ୟକ୍ତିଙ୍କୁ କିଛି ସହାୟତା କରନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କର ଘରକୁ ଖୁସିରେ ଭରିଦେବେ। ବ୍ୟାପାର ସମ୍ବନ୍ଧୀୟ ଲମ୍ବା ଯାତ୍ରା କରିପାରନ୍ତି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ ତାହେଲେ ତଳିଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।